ଭାଇ କହୁଥିଲେ ଯେ ବବିତା ସେର ସେର କୁକୁର ଭଳିଆ ଏଠୁ ତଡ଼ା ଖାଇବେ ବର୍ତ୍ତମାନ କୁକୁର ଭଳିଆ ଯିବ ବବି ବାବୁଙ୍କୁ ଖୁସି କରିବା ପାଇଁ ହୋଇଥାଇ ପାରେ ମାନେ ବବି ବାବୁ ଯେମିତି ପାଣ୍ଡିଆନ ବାବୁଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି ଏ ଯେମିତି ଖୁସି କରିବା ପରେ ପିଲା ଯୋଗ୍ୟ ନୁହଁ ଯଦି ପରେ ଆମେ ବେଙ୍ଗଲୋର କ'ଣ ପାଇଁ ଯାଇଛନ୍ତି ଟାଟା ଆଉ ସେଠି ଚାକିରି ପାଇଁ ମୋତେ ଟିକେ କହିବେ ତାଙ୍କ ପୁଅ ହୁଏଲେ ବିକାଶ ହେଇଛି କେବଳ ବାଲି ମାଫିଆଙ୍କର ବିକାଶ ହେଇଛି ଯେଉଁଠି ନେଇଛନ୍ତି ଯାଜପୁର କୋରେଇରୁ ଏଥର ଜନଅଦାଲତ ମେ 25 ଶନିବାର ରାତି 8ଟା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।